ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ତଡ଼କାରେ। ତ ଆଜି ଆମେ ଶିଖିବା ପୁରଦିଆ କାକେରାର ପ୍ରସ୍ତୁତି ପ୍ରଣାଳୀ, ଯେଉଁଟାକି ଓଡ଼ିଶାରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଆକାରରେ ଦିଆଯାଇଥାଏ। ଆଉ ପ୍ରାୟତଃ ପ୍ରତ୍ୟେକ ପର୍ବପର୍ବାଣୀରେ ସମସ୍ତଙ୍କ ଘରେ ଏଇଟା ପ୍ରସ୍ତୁତ ହେଇଥାଏ। ତ ଆଜି ମୁଁ ଆପଣଙ୍କୁ ଶିଖେଇବି କେମିତି ଅତି ସହଜ ଉପାୟରେ ଆଉ ବହୁତ କମ୍ ଟାଇମ୍ରେ ବି ଆପଣ ଆକୁ ତିଆରି କରିପାରିବେ। ଚାଲନ୍ତୁ ଶିଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ତ ପ୍ରଥମେ ଏହାର ପୁରକୁ ଆମେ ତିଆରି କରିବା। ତ ଏଥିପାଇଁ ମୁଁ ଏଠି 1 କପ୍ ନଡ଼ିଆ କୋରା ନେଇଯାଇଛି, ମାନେ ଏଇଟା ଗୋଟେ ନଡ଼ିଆକୁ ମୁଁ କୋରି ଦେଇଛି। ଆଉ ଏଠି ସେଇ କପ୍ର ଯେତିକି ନଡ଼ିଆ କୋରା ନେଇଛି ତା'ର ହାଫ୍ଠୁ ଟିକେ କମ୍ ମୁଁ ଏଠି ଚିନି ନେଇଯାଇଛି। କିନ୍ତୁ ଆପଣ ଯଦି ଅଧିକ ମିଠା ଖାଇବାକୁ ପସନ୍ଦ କରନ୍ତି ତ ଅଧିକ ଚିନି ବି ନେଇପାରିବେ, କିନ୍ତୁ ଏଇଟା ମାନେ ତା'ର ଭାଗ ମାପ, ଏଇଟା ତ ଏତିକି ନେବେ ତ ଠିକ୍ ହିଁ ହେବ। ତାପରେ ଏଠି ମୁଁ ଅଦାକୁ ଟିକେ କୋରିକି ଏଠି ପକାଇ ଦେଇଛି। ଅଦା ଦେଲେ ବି ଆର ମାନେ ଟେଷ୍ଟଟା ଭଲ ଆସିଥାଏ, ତ ସେଥିପାଇଁ ଏଠି ମୁଁ ଅଦା ଦେଇଦେଇଛି। ତାପରେ ଏଠି ଆପଣ ଆଉ ବି ଯଦି ଚାହିଁବେ ଛେନା ଦେଇକି ବି ତିଆରି କରିପାରିବେ। ମୋ ପାଖରେ ତ ଛେନା ନାହିଁ, ତ ମୁଁ କେବଳ ନଡ଼ିଆରେ ହିଁ କରୁଛି। ଆଉ ଏଠି ମୁଁ ଗୋଲମରିଚ ଆଉ ଯେଉଁ ଇଲାଇଚିକୁ ଗୁଣ୍ଡ କରିକି ପକାଇଦେଲି। ଆଉ ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି ଦେଇଛି କାଜୁ ଆଉ ଆଲମଣ୍ଡ ଥିଲା ମୋ ପାଖରେ, ଆଉ କିସମିସ୍, ସେ ତିନିଟାକୁ ମୁଁ ଭାଜିକି ରଖିଥିଲି, ସେଇଟା ମୁଁ ପକାଇ ଦେଇଛି ଏଠି। ଆପଣ ଚାହିଁଲେ ଯଦି ଆଉ କିଛି ବି ଆଡ଼୍ କରିବା ପାଇଁ ଚାହିଁବେ ଆପଣଙ୍କ ପସନ୍ଦର ଆଡ଼୍ କରିପାରିବେ। ତେବେ ଦେଖନ୍ତୁ ନଡ଼ିଆର ପୁରା କଲର୍ଟା ଚେଞ୍ଜ ହେଇଯାଇଛି। ଆଉ ଏଇ ଟାଇମ୍ରେ ଦେଖିବେ ବହୁତ ବଢ଼ିଆ ବାସ୍ନା ବି ଆସେ। ତ ବର୍ତ୍ତମାନ ଆମେ ବନେଇବା ସୁଜିର ଯେଉଁ ଜନ୍ତାଟା, ତାକୁ ଏବେ ଜନ୍ତି ଦେବା ଆମେ। ତ ଏଠି ମୁଁ 2 କପ୍ ପାଣି ନେଇଛି। ଆଉ ଯେହେତୁ ମୁଁ 1 କପ୍ ସୁଜି ଏଠି ଦେଇକି ତିଆରି କରିବି, ତ ସେଥିପାଇଁ 2 କପ୍ ପାଣି, ମାନେ ଯେତିକି ସୁଜି ତା'ର ଡବଲ୍ ପାଣି ନେବେ। ଆଉ ଏଠି 1 ଚାମଚ ପାନମଧୁରୀ ନେଇଛି ଆଉ 2 ଚାମଚ ଚିନି। ସେଠି ତ ଆପଣ ପୁରରେ ତ ଆମେ ଚିନି ଦେଇଥିଲେ, ସେଇଟା ତ ମିଠା ହେଇଥିବ, ତଥାପି ସୁଜିରେ ଟିକେ ଚିନି ଦେବାକୁ ପଡ଼େ, ନହେଲେ ମୋତେ ତ ଭଲ ଲାଗେନି, ଟିକେ ମିଠା ନହେଲେ ଭଲ ଲାଗିବନି। ତ ସେଥିପାଇଁ ଏଠି 2 ଚାମଚ ଚିନି ଆଉ 1 ପିଞ୍ଚରୁ ଟିକେ ଅଧିକା ଲୁଣ ମୁଁ ଦେଇଦେଇଛି। ଏବେ ପାଣିଟା ଟିକେ ଫୁଟିଯାଉ। ପାଣି ଫୁଟିଲା ପରେ ଆମେ ଏଥିରେ ସୁଜି ଦେଇକି ତାକୁ ଜନ୍ତିବା। ପାଣିଟା ଏବେ ଫୁଟିଗଲାଣି। ତ ଏଠି ମୁଁ 1 କପ୍ ସୁଜି ନେଇଛି। ଆଉ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଆପଣ ସ୍ଲୋ କରିବେ ଆଉ ପୁରା ଧୀରେ ଧୀରେ ସେ ସୁଜିକୁ ପକାଇକି ଆପଣ ଜନ୍ତିବେ। ମୁଁ ତ ଏଇଟା ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଇଛି, ତ ଆପଣଙ୍କୁ ସ୍ପିଡ଼୍ ଦେଖାଯାଉଥିବ, ନହେଲେ ପୁରା ଧୀରେ ଧୀରେ ସୁଜିକୁ ପକାଇ ଜନ୍ତିବେ। ଆଉ ଘିଅଟା ସେ ପାଣିରେ ଦେବା କଥା, ଆଉ ମୁଁ ଭୁଲି ଯାଇଥିଲି, ତ ଏବେ ମୁଁ ଦେଇଦେଇଛି ହାଫ୍ ଚାମଚ ଘିଅ। ଏଠି ମୁଁ ଦେଶୀ ଘିଅ ଦେଇଛି, ତ ତା'ର ଭଲ ଫ୍ଲେଭର୍ଟା ଆସେ ସେଇଟା ଦେଲେ। ତ ଏବେ ୟାକୁ ଭଲକି ମିଶାଇଦେବା। ଅଲମୋଷ୍ଟ ହେଇଗଲାଣି ପୁରା। ଆଉ ଆକୁ ଆମେ ଘୋଡ଼େଇକି 15 ମିନିଟ୍ ରଖିଦେବା। ଏବେ ଏଇଟା ହେଇଗଲାଣି, ତ ମୁଁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବି ଆଉ ଆକୁ ଘୋଡ଼େଇକି ରଖିଦେବି। ତାପରେ ୟାକୁ ମୁଁ 15-20 ମିନିଟ୍ ଥଣ୍ଡା କରିଦେଇଥିଲି। ଥଣ୍ଡା କରିବା ପରେ ଏଥିରେ ଯେଉଁ ତେଜପତ୍ର ପକାଇଥିଲି ତାକୁ ମୁଁ କାଢ଼ିଦେଲି। ତାପରେ ଆପଣ ଯେଉଁ ଘିଅ ଟିକେ ଦେଇକି ତାକୁ ଚକଟି ଦେବେ। ମୁଁ ସେଠି ଯେଉଁ ହାଫ୍ ସ୍ପୁନ୍ ଘିଅ ଦେଇଥିଲି, ତ ଆଉ ହାଫ୍ ସ୍ପୁନ୍ ଥିଲା, ତାକୁ ଦେଇକି ମୁଁ ୟାକୁ ଟିକେ ଚକଟି ଦେଉଛି। ସେମିତି ତ ବହୁତ ସଫ୍ଟ ହେଇଛି, ତଥାପି ଆକୁ ଟିକେ ଚକଟି ଦେଲେ କାକେରାଟା ଆହୁରି ସଫ୍ଟ ଆଉ ଆହୁରି ଟେଷ୍ଟି ଲାଗେ। ତ ଏଇଟା ଚକଟା ମୋର ରେଡ଼ି ହେଇଗଲା। ଏବେ ପୁର ବି ଏଠି ସାଇଡ଼୍ରେ ରଖିଦେଇଛି ଯେଉଁଟା ବନେଇଥିଲି। ଏବେ ୟାକୁ ମୁଁ ଗୋଲ ଗୋଲ କରି ନେଇଯିବି। ଆପଣ ଆକ୍ଚୁଆଲି ଏଇଟା ଗୋଲ ହିଁ ବନାଯାଏ କାକେରାଟା, ତଥାପି ଆପଣ ଯଦି ଅଲଗା କିଛି ସେପ୍ ଦେବା ପାଇଁ ଚାହିଁବେ ଆପଣଙ୍କ ଇଚ୍ଛା ଦେଇପାରିବେ, କିନ୍ତୁ ଦେଖିଦିଅନ୍ତୁ ମୁଁ କେମିତି ବନଉଛି ସେଇ ହିସାବରେ ବନେଇବେ ଆପଣ। ଏବେ ଆକୁ ମୁଁ ପୁରା ଗୋଲ କରିଦେଲି। ତାପରେ ଆ ଭିତରେ ମୁଁ ପୁର ଭରିବି, ଯେତିକି ଦରକାର ସେଥିରେ ଭରିବେ। ଆପଣ ଯଦି ଆଉ ଟିକେ ଅଧିକା ଦେବା ପାଇଁ ଚାହିଁବେ ବି ଦେଇପାରିବେ। ତାକୁ ଟିକେ ହାତରେ ଏମିତି ଦବେଇ ଦେବା, ମାନେ ଟିକେ ଚେପ୍ଟା କରିଦେବା। ଏତେ ତ ମୁଁ ଏକ୍ସପର୍ଟ ନୁହେଁ ପିଠା କରିବାରେ, ତଥାପି ଠିକ୍ଠାକ୍ ହେଇଛି ବୋଧେ। ଏଇଟା ଆପଣ ଖାଲି ବି ସୁଜିରେ ବି କାକେରା ହୁଏ, ସେଇଟା ବି ବହୁତ ଟେଷ୍ଟି ଲାଗେ, କିନ୍ତୁ ପୁର ଦେଇକି କଲେ ତାଠୁ ଟିକେ ଆହୁରି ଟେଷ୍ଟ ଲାଗେ। ଆପଣ ଚାହିଁଲେ ଏମିତି ଜନ୍ତିକି ଖାଲି ସେୟାକୁ ବି କାକେରା କରିପାରିବେ ବିନା ପୁରରେ ବି। ଏଇଟା ସେମ୍ ଯେମିତି ସେଇଟା ବନେଇଲି, ଏଇଟାକୁ ବି ମୁଁ ଏକ୍ଜାକ୍ଟଲି ସେମ୍ ବନେଇ ଦେଉଛି। ତାପରେ ବାକି ସବୁ ଗୁଡ଼ିକ ବି ଏମିତି ମୁଁ ଏଇ ସେମ୍ ପ୍ରୋସେସ୍ରେ ବନେଇଦେବି। ଏବେ ଦେଖନ୍ତୁ ସବୁଗୁଡ଼ିକ ମୁଁ ଗୋଲ ଗୋଲ କରି ବନେଇକି ପ୍ରସ୍ତୁତ କରିଦେଇଛି। ଏବେ ଆମେ ୟାକୁ ଛାଣିବା। ଏଠି ମୁଁ କଢ଼େଇରେ ତେଲ ନେଇକି ତାକୁ ଗରମ କରିଦେଇଛି। ଆଉ ଏ ତେଲକୁ ପୁରାପୁରି ଗରମ କରିବେ, ପୁରା ହାଇ ଫ୍ଲେମ୍ରେ ଆକୁ ଗରମ କରିବେ, କିନ୍ତୁ ଯେତେବେଳେ ପିଠାଟା ପକାଇବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ପିଠାକୁ ଛାଣିବେ, କାରଣ ପୁରା ହାଇ ଫ୍ଲେମ୍ ରଖିଦେଲେ ପିଠାଟା ଉପରୁ ତ ହେଇଯିବ କିନ୍ତୁ ଭିତରୁ ପୁରା କଞ୍ଚା ରହିଯିବ, ଜଲ୍ଦି ପୋଡ଼ିଯିବ ଉପର ପଟରୁ, କିନ୍ତୁ ଭିତର ପଟରୁ ପୁରା କଞ୍ଚା ରହିବ। ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଛାଣିବେ। ଆଉ ମଝିରେ ମଝିରେ ଟିକେ ଓଲଟେଇକି ଚେକ୍ କରିଦେବେ, ନହେଲେ ଗୋଟେ ସାଇଡ଼୍ ଯଦି ଏମିତି ଆମେ ଛାଡ଼ିଦେବା ତ ଗୋଟେ ପଟୁ ପୋଡ଼ିଯିବ ଆଉ ଗୋଟେ ପଟ ହେଇନଥିବ। ତ ମଝିରେ ମଝିରେ ଟିକେ ଚେକ୍ କରି ଏମିତି ଓଲଟେଇ ଦେବେ। ଏଇଟା ଟିକେ ତ ଟାଇମ୍ ଲାଗିବ, କାରଣ ଯେହେତୁ ଟିକେ ମୋଟା ବି ହେଇଛି ପିଠାଟା, ଆଉ ମାନେ ଭିତର ନହେଲେ କଞ୍ଚା ରହିଯିବ ନା, ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ ଆମେ କରିବା। ଏବେ ଦେଖନ୍ତୁ ହେଇଗଲାଣି, କଲର୍ଟା ଦେଖନ୍ତୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ୟାର। ଆଉ ଟିକେ ଓଲଟେଇ ଦେବା, ଆର ସାଇଡ଼୍ଟା ଦେଖିଦେବା, ହେଇଗଲାଣି ପୁରା। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ଅନ୍ୟ ପିଠା ଯେଉଁଗୁଡ଼ା ମୁଁ ବନେଇ ରଖିଥିଲି ତାକୁ ବି ଏମିତି ମୁଁ ଛାଣିଦେବି। ଦେଖନ୍ତୁ ଆମର ପ୍ରସ୍ତୁତ ହେଇଯାଇଛି କାକେରା। ଆଉ ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ଆପଣ ମାନେ ଟ୍ରାଏ କରନ୍ତୁ ଥରେ, ମୁଁ ଯେମିତି କହିଛି ସେମିତି ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ କେମିତି ଲାଗିଲା। ମାନେ ଆପଣ ଭିଡ଼ିଓରେ ଜାଣିପାରୁନଥିବେ, କିନ୍ତୁ ଏଇଟା ବାହାରୁ ପୁରା କ୍ରିସ୍ପି ଆଉ ଭିତରୁ ଦେଖନ୍ତୁ ଭିତରେ ବି ପୁରା ସିଝି ଯାଇଛି, ଭିତରୁ ପୁରା ସଫ୍ଟ ହେଇଛି ପିଠାଟା ଆଉ ବହୁତ ଟେଷ୍ଟି। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ପିଠାଟି।